सर्प पुरे जाई पर्वत कहिले मोहि जा कहे मंजरी सुगंधावती सोईछारे जलित पत्रावली रे माधुरी आहा संफूल कहीं फूल पूरी एते का सुभद्रा परिणय काव्य कवि सम्राट उपेन्द्र भंज काठ जाकरे कवि जाकरे कौन लिखिछन्ति लो मा सर्पपुरे जाई पर्वत कहिले मोहि जात हेम मंजरी सर्पपुर की पातालपुर सर्पपुरे जाई पर्वत कहिले पातालपुर रे जाई पर्वत कहिले किलो मा पर्वत नामक ऋषि जाई कहिले मोहि जात हेम मंजरी मोहि बोलते पृथ्वी हेम बोलते सुवर्ण मंजरी बोलते लता से कहिले ए पृथ्वी पृष्ठ रे गोटे सुनार लता उभा होईची सुगंधावती स्वेच्छा रे चलित सु बोलते गंध बोलते वासना से वृक्षरु उत्तम वासना बाहरुची सुगंधावती स्वेच्छा रे चलित से वृक्षटा निज इच्छा रे जीवा आशा करि पारुची पत्रावली रे की माथुरी अरे हुगुला गोटे वृक्ष रे तू केते प्रकार पत्र देखिचु केते प्रकार गोटे गछ रे हां एडी गोटे गछ ती टगर गछ हां टगर गछ रे गोटे फूल टगर फूल पत्र गोटे प्रकार पत्र भी गोटे प्रकार किंतु गोटे वृक्ष रे मु तते तीन प्रकार पत्र देखै गोटे गछ रे तीन प्रकार पत्र हां काई मामू देखा दी से गछ रे हेडी देखे मो पिलार हस्त पापुलिटा चूत पत्र के अरे चुतिया पत्र नुहरे आंब पत्र सदृश ओ एटा आंब पत्र हां ए मामू एटा ढाळ पर ए मूर्ख पिला एटा ढाळ रे थोया कथा जिंस नै रे आंब पत्र सदृश मो पिलार हस्त पापुली मो पिलार पिठी भागटा कदली पत्र सदृश एटा पद्म फुलडे फुटी अरे पत्र थिले फूल फुटी गनी कोन हो देखिलु ठीक अछि एटा कदली पत्र मो पिलार पिठी भागटा देखे कदली पत्र हलिया दुसुनी ए मामू आइले खाइले खाइले हबो हबन रे पुओ मो पिलार पेटर पृष्ठ भागटा पद्म पत्र सदृश तत समझ देखे रे पुओ हेले तीन प्रकार पत्र देखिलु सेही वृक्ष रे सात प्रकार फूल फुटिची कोन सुनी सररुह चंपा कुमुद पाटोली गो कुमुद पाटोली नियारी शिरीष अशोक सररुह बोलते पद्म मो पिलार मुखमंडलटा पद्म फूल सदृश मूर्ख पिला ताहिरे लक्ष्मी बसिले हबो कि रे नै रे मो पिलार मुहरे लक्ष्मी वास करिवे मो पिलार मुखमंडलटा एते सौंदर्य ए मो पिला को देख रे पुओ सौंदर्य रे बाहिनी पारु मो पिलार मुहटा पद्म फूल जेपरी दूरରୁ ଦେଖିଲେ ସୁନ୍ଦର ଏବେ ମାମୁ ଦେଖିବାକୁ ତ ପିଲା ଏମିତି ଖାଲି ପେଣ୍ଟିଂ ନା ଫିଟେଇ ହଁ ହଉ ଫିଟେଇଲେ ମଧ୍ୟ ତତେ ଡାକିକି ଦେଖେଇ ରେ ପୁଅ ଦେଖିଲୁ ଠିକ ଅଛି ସରରୁହ ଚମ୍ପା
ଚମ୍ପା ଫୁଲର ବର୍ଣ୍ଣ ହଳଦିଆ ସେଇପରି ମୋ ପିଲାର ଦେହର ବର୍ଣ୍ଣ ହଳଦିଆ ଦେଖେ ଦେଖରେ ଠିକ ଅଛି ରଙ୍ଗ ରଙ୍ଗ ଟିକେ କରିଦେଇଛି ଟାଟୁ ସରରୁହ ଚମ୍ପା କୁମୁଦ କୁମୁଦ ବୋଲନ୍ତେ କଇ ମୋ ପିଲାର ହସଟା କଇ ଫୁଲ ହଳିଆ ମୋ ପିଲାର ହସଟା କଇ ଫୁଲ ସଦୃଶ୍ୟ ପାଟଳି ପାଟଳି ଫୁଲ ସଦୃଶ୍ୟ ମୋ ପିଲାର କାନ ଦିଟା ଏଇ ନିଆଳି ନିଆଳି ଫୁଲ ପରି ମୋ ପିଲାର ନଖର ବର୍ଣ୍ଣ ଏଇଟା ଠିକ ଆଜି ଲେଲ ପୋଲିସ ଶିରିଷ ସୋରିଷ ଜାଣିଛୁ ସୋରିଷ ଫୁଲ ଧରିଛୁ ହାତରେ କେଡେ କେଡେ ସୋରିଷ ଫୁଲ ଛୋଟ ଛୋଟ ଶ୍ୟାମ ଦଶମୀରେ ପୂଜା ହଉଛି ହାତରେ ଧରିଲେ କିନି କଣ ସେହିପରି ସୋରିଷ ଫୁଲ ପରି ମୋ ପିଲାର ଶରୀର ଅତି କୋମଳ ମୋ ପିଲାକୁ ଦେଖୁଥିବୁ ସିନା ନଉନଥିବୁ ଆରେ ମୋ ପିଲା ଗୋଟିଏ ଚାଉଳରେ ଗଢା ଏ ଘୋଡା ନାଇଁ ରେ ପୁଅ କିଏ ଚଢି ପଡିବ ଦେଖିଲୁ ଏଇଟା ମଧ୍ୟ ଠିକ ଅଛି ହେଲା ସରରୁହ ଚମ୍ପା କୁମୁଦ ପାଟଳି ଲିଆଳି ଶିରିଷ ଅଶୋକ ଅଶୋକ କଢି କରି ମୋ ପିଲାର ପାଦର ଅଙ୍ଗୁଷ୍ଠି ଉପରୁ ତ ଦେଖାଯାଉନି ଠିକ ଅଛି ସେହି ବୃକ୍ଷରେ 7 ପ୍ରକାର ଫୁଲ ଦେଖିଲୁ ସେହି ବୃକ୍ଷରେ 7 ପ୍ରକାର ଫଳ ମଧ୍ୟ ଫଳିଛି କଣ କଣ ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷ ତୁମ୍ବି ନାର କମା ତୁଳଙ୍ଗ ସଫଳ ଆମ୍ବ ଆମ୍ବ ଲେଖି ଆମ୍ବ ଭାବୁଛୁ ଠୁରି ଆମ୍ବ ଏଟା ଠୁରି ଆମ୍ବ ନାଇଁ ରେ ପୁଅ କହିଲା ଠୁରି ଆମ୍ବ ନାଲି ଆମ୍ବ କାଣ୍ଡି ସୁନ୍ଦରୀ ଆମ୍ବ ଆରେ ଆମ୍ବ ଲେ ବାଇଣ ଫୁଲିଆ ଆମ୍ବ ଖାଇଛୁ ତାର ଟାଙ୍କୁଡ଼ା ପତଳା ଅଧିକ ରସ ସେହିପରି ମୋ ପିଲାର ବାଇଣ ଫୁଲିଆ ଆମ୍ବ ଭଳିଆ ରସଯୁକ୍ତ ଶରୀର ରସାଳ ଶରୀର ଏଟା ବାଇଣ ଫୁଲିଆ ଆମ୍ବ ନାଇଁ ରେ ପୁଅ ଚାପି ଦବୁ ବାଇଣ ଫୁଲି ଆମ୍ବ ସଦୃଶ୍ୟ ମୋ ପିଲାର ରସାଳ ଶରୀର ଡାଳିମ୍ବ ଡାଳିମ୍ବ ମଞ୍ଜି ପରି ମୋ ପିଲାର ଦାନ୍ତ ଛୋଟ ଛୋଟ ଗୋଟି ଗୋଟି ପୁଞ୍ଜି ପୁଞ୍ଜି ଦେଖେ ଠିକ ଅଛି ସଫଳ ଆମ୍ବ ଡାଳିମ୍ବ ବିମ୍ବ ବିମ୍ବା ନାଇଁ ରେ ପୁଅ ବିମ୍ବ ବୋଲନ୍ତେ ପାଚିଲା ତୋରଡା ଦେଖେ ମୋ ପିଲାର ଉଠୁଟାକୁ ଦେଖୁ ହେଲେ ସତେ କି ପାଚିଲା ତୋରଡା ହଳିଆ ଦେଖେ ଏଟା ଶୁଆ ଖାଇବା ଫଳ ନାଇଁ ରେ ପୁଅ ମୋ ପିଲାର ଓଷ୍ଠଟା ପାଚଲା ତୋରଡା ସଦୃଶ୍ୟ ଶୁଣି ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ଦ୍ରାକ୍ଷା ଖାଇଛୁ କୋଉଟା ଖାଇଛୁ ଚାଉରି ଚାଉରି କିରେ ମୂର୍ଖ ପିଲା ଚାଉରି କେବେ ଦ୍ରାକ୍ଷା ପଡୁଛି କ୍ଷୀରି କିମ୍ବା ପାଏସରେ କଣ ଦଉଥିଲା ତାର କଲର ସେଇଟା ଯାଉ ଆରେ ମୂର୍ଖ ପିଲା ସେଇଟା ହଉଛି ପାଏସ ତାହିରେ ଦ୍ରାକ୍ଷା ପଡୁଛି କଣ ଲାଗୁଛି ଆରେ ପ୍ରଥମେ ସିନା ଆମ୍ବିଳିଆ ଲାଗୁଛି ନହେଲେ ତାପରେ ମିଠା ଲାଗୁଛି ସେଇପରି ମୋ ପିଲା ରାଗିଲେ ସିନା କଣ ଟିକେ କହିଦବ ନହେଲେ ମୋ ପିଲାର ଭାଷା ବଡ ମଧୁର ଶୁଣେ ମୋ ପିଲାର ଦ୍ରାକ୍ଷା ପରି ଭାଷା ସଫଳ କହିଦେଇଥିଲ ହେଲେ ମା ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମେ ନାଉ ତୁମ୍ବା ସଦୃଶ୍ୟ ମୋ ପିଲାର ପିତାଦ୍ୱୟ ନାଉ ତୁମ୍ବା ସଦୃଶ୍ୟ ମୋ ପିଲାର ପିତାଦ୍ୱୟ ମାତୃଙ୍ଗ କି ତଫା ତଫା ସଦୃଶ୍ୟ ମୋ ପିଲାର ଖୋସା ହେଲେ 7 ପ୍ରକାର ଫୁଲ ଫୁଟିଛି 7 ପ୍ରକାର ଫଳ ମଧ୍ୟ ଫଳିଛି ସେହି ବୃକ୍ଷରେ 7 ପ୍ରକାର ପକ୍ଷୀ ବାସ କରିଛନ୍ତି ସାରଙ୍ଗ ଖଣ୍ଡନ ଚତର ମୟୂର
ସାରଙ୍ଗ ଖଞ୍ଜନ ଚକର ମୟୂର ସୁକ କପଟ ହଂସ ସଙ୍ଗ ଆହା ସ୍ୱରୂପେ ହେ ସ୍ୱରୂପେ ମହା ଅଦ୍ଭୁତ କଥା ଏହି। ସାରଙ୍ଗ ବୋଲନ୍ତେ କଣ ଜାଣିଛୁ? କୋଇଲିର କଣ୍ଠଟା ଯେପରି ମୋ ପିଲାର କଣ୍ଠଟା ମଧ୍ୟ ସେହିପରି କୋକିଳ ପରି ଦେଖେ କହିଦେଇଥିଲେ ମା। ଏ ମା କୋଇଲି କି ନିବ ବୁଝିଲ ମା? ଦେଖିଲୁ ମୋ ପିଲାର କଣ୍ଠଟା କୋଇଲି ସଦୃଶ୍ୟ। ଖଞ୍ଜନ ବୋଲନ୍ତେ କଜଳପାତିଆ ପକ୍ଷୀ ପରି ମୋ ପିଲାର ଆଖି ଦିଟା। ଶୁଣେ ସାରଙ୍ଗ ଖଞ୍ଜନ ଚକ୍ର ମୟୂର ଚକ୍ରବାକ ପକ୍ଷୀ ଉପରେ ଉଡୁଥିବ ପାଣି ଭିତରେ ପଶି ମାଛଟା ଉଠୁବିକିନା ଧରି ପଳଉଛି ସେଇଟା ହେଲା ଚକ୍ରବାକ ପକ୍ଷୀ। ତାର ଯେପରି ଲକ୍ଷ୍ୟ ସେହିପରି ମୋ ପିଲାର ଲକ୍ଷ୍ୟ। ଦେଖେ ମୋ ପିଲା ଯାହାକୁ ଆଖି ପକେଇଦବ ମୂର୍ଖ ପିଲା ସର୍ବନାଶ ହବର ପୁଅ। ମୋ ପିଲା ଯାହା ଘରକୁ ଯିବ ଚାରିଆଡେ ଆଖି ବୁଲଉଥିବ। ଘରେ କିଏ ହେଲେ ବସି ପାରିବନି, ଘରର କଥା କାହାକୁ କହିବନି। ସାରଙ୍ଗ ଖଞ୍ଜନ ଚକ୍ର ମୟୂର ପୁଚ୍ଛ ପରି ମୋ ପିଲାର କେଶ ଗୁଚ୍ଛା। ଏଇଟା ମୟୂର ପୁଚ୍ଛ ନାଇଁ ରେ ପୁଅ, ମୟୂର ପୁଚ୍ଛ ସଦୃଶ୍ୟ ମୋ ପିଲାର କେଶ। ସାରଙ୍ଗ ଖଞ୍ଜନ ଚକ୍ର ମୟୂର ସୁକ ବୋଲନ୍ତେ ଶୁଆ ମୋ ପିଲାର ଶୁଆ ପରି ନାକ। ତତେ ଦେଖାଯାଉନି ରେ ପୁଅ? ସୁକ କପତ ବୋଲନ୍ତେ ପାରା ମୋ ପିଲାର କଣ୍ଠଟା ପାରା ସଦୃଶ୍ୟ। ଦେଖିଲୁ ଖୁମୁରି ପାରାଟା ରେ ପୁଅ? ସୁକ କପତ ହଂସ ସଙ୍ଗ ମୋ ପିଲାର ଚାଲିଟା ହଂସ ଯେପରି ଚାଲିଛି ବରାଳ ଗମନି। ଏଇଟା ଆଗର ଓରିଜିନାଲ କାମ କରି ଦେଖେ। ବୁଝିଲୁ ହୁଗୁଳା? ଶୁଣେ ମୋ ପିଲା କେମିତି ଚାଲୁଛି ଜାଣିଛୁ? ହଡ଼ି ମୋ ପିଲା ଏମିତି ଚାଲୁଛି ଦେଖେ ହଂସ ଯେମିତି ଚାଲୁଛି କେମିତି ହଂସ। ଏହି ପ୍ରକାର 7 ପ୍ରକାର ପକ୍ଷୀ ମଧ୍ୟ ବାସ କରିଛି। ମହାପ୍ରଭୁ ନାଇଁ